जय जगन्नाथ बंधुगण ब्लॉग को ब्लग मान को स्वागत बंधुगण आज आम्ही एमिती जण भक्त विषय प्रभु विष्णु को स्वयं प्रभू विष्णू स्वयंता भग खू मंदिर छाडी आसवाक पडिला जक्तीप आजमध्ये प्रभु जगन्नाथ को ତାଙ୍କ ହାତ ରନ୍ଧା ଖେଚୁଡ଼ି ପ୍ରତିଦିନ ଭୋକ ଲଗାଯାଏ ତେବେ କିଏ ସେ ଭକ୍ତ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଏହି କଥା ହେଉଛି ରାଜସ୍ଥାନର ନାଗର ଜିଲ୍ଲାର କଲବା ଗ୍ରାମର ଯେଉଁଠି ଜୀବନରାମଙ୍କ ଘରେ ଜଣେ ଅସାଧାରଣ କନ୍ୟାର ଜନ୍ମ ହୋଇଥିଲା ଯାହାଙ୍କ ନାମ ଥିଲା କର୍ମାବାଈ ଜୀବନରାମ ଓ ତାଙ୍କ ପତ୍ନୀ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ ଛୋଟବେଳୁ ହିଁ ସେମାନେ ତାଙ୍କ ପୁତ୍ରୀଙ୍କୁ କୃଷ୍ଣଙ୍କ ଭକ୍ତିରେ ଲୀନ କରିଦେଇଥିଲେ ଥରେ ଜୀବନରାମ ଆଉ ତାଙ୍କ ପତ୍ନୀ ପୁଷ୍କରରେ ସ୍ନାନ ପାଇଁ ବାହାରିଗଲେ ତେବେ ତାଙ୍କ ଘରେ ଥିବା ପ୍ରଭୁଙ୍କ ବିଗ୍ରହର ସେବାର ଦାୟିତ୍ୱ ସେମାନେ ତାଙ୍କ ଝିଅ କର୍ମବାୟୁ ଉପରେ ଦାୟିତ୍ୱ ଦେଇ ଗଲେ ସେମାନେ ତାଙ୍କ ପୁତ୍ରୀକୁ ଡାକି କହିଲେ ପୁତ୍ରୀ ଆମେ କାର୍ତ୍ତିକ ସ୍ନାନ ପାଇଁ ପୁଷ୍କର ଯାଉଛୁ ତେବେ ଆମ ଘରେ ଥିବା ଭଗବାନଙ୍କ ସେବା କରିବାର ଦାୟିତ୍ୱ ଏବେ ତୁମର ତୁମେ ପ୍ରତିଦିନ ଭଗବାନଙ୍କୁ ପୂଜା କରିବ ଓ ଭୋଗ ମଧ୍ୟ ଲଗାଇବ ও তাপরে যাই তুমি প্রসাদ সেবন করি এ পর দিন কর্মবাই নিজ হাতরে ভগবানিষ্ট খেচুড়ি বনাইলে সে সেখানে ঘিও দে আরমা গরম খেচুড়ি নেই ভগবান আগে দিলে সে ভাবিলে প্রতীদিন ভি ভগবান আসবে আচুড়ি খাইকে চাল যাবে কিছু সময় গলা সে আসে দেখতে তো খেচুড়ি যেমি সেমি অ পুঁ কিছু সময়পরে আসি দেখতে তো সে খেচুড়ি যেমি সেমি অ খেচুড়ি এক দানা মধ্য হলে না এমি অপেক্ষা করি সন্ধ্যা হয়ে গলা কিন্তু তাঁকর বিশ্বাস লা যে ভগবান প্রতীদিন তা খেচুড়ি গ্রহণ করতে কিন্তু আজ কলা যে ভগবান প্রসাদ সেবন করা আসলে না ଶେଷରେ ସେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ ଯେ ଆପଣ ତ ପ୍ରତିଦିନ ମୋ ମାଆଙ୍କର ଭୋଗ ସ୍ୱୀକାର କରନ୍ତି ତେବେ ମୋ ଠାରେ ଏମିତି କ'ଣ ଭୁଲ ହୋଇଗଲା ଯେ ମୋର ଭୋଗ ଆପଣ ଗ୍ରହଣ କଲେ ନାହିଁ କର୍ମା ଭାଇଙ୍କ କଥା ଶୁଣି ପ୍ରଭୁଙ୍କର ହୃଦୟ ତରଳିଗଲା ସେ କର୍ମା ଭାଇକୁ କହିଲେ ଆରେ କର୍ମା ତୁମେ ମୋତେ ଭୋଗ ସ୍ୱୀକାର କରିବାକୁ କହୁଛ

ଏମିତି ସବୁଦିନ ଚାଲିଲା କିଛି ଦିନ ପରେ କର୍ମାବାୟୀର ବାପା ମା ଫେରିଆସିଲେ ମା ରୋଷେଇ ଘରେ ଯାଇ ଦେଖନ୍ତି ତ ଘିଅ ଆଉ ଗୁଡ଼ର ମାଠିଆ ପୁରା ଖାଲି ହୋଇଯାଇଛି ମା ପଚାରିଲେ କର୍ମା ଏତେ ଗୁଡ଼ ଆଉ ଘିଅ ଥିଲା କୁଆଡ଼େ ଗଲା କର୍ମାବାଈ କହିଲେ ମା ମୁଁ ପ୍ରଥମ ଦିନ ଭଗବାନଙ୍କୁ ଖେଚୁଡ଼ି ଭୋଗ ଲଗାଇଲି ସିଏ ତ କେତେ ଡେରିରେ ଆସି ଖାଇଲେ କାଳେ ବେଶୀ ଗୁଡ଼ ଆଉ ଘିଅ ଦେଲେ ଖେଚୁଡ଼ି ଭଲ ଲାଗିବ ସେଥିପାଇଁ ମୁଁ ବେଶୀ ବେଶୀ ଗୁଡ଼ ଆଉ ଘିଅରେ ଖେଚୁଡ଼ି ବନାଇଲି ଆଉ ଜାଣିଛ ମା ପ୍ରଭୁ ମୋର ଖେଚୁଡ଼ି ପୁରା ଖାଇଦିଅନ୍ତି ତେଣୁ ସବୁ ସରିଗଲା ମାଆ ତ କର୍ମାବାଈଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ କର୍ମା କହିଲେ ମା ଠିକ୍ ଅଛି ମୁଁ କାଲି ପୁଣି ଭଗବାନଙ୍କୁ ଖେଚୁଡ଼ି ଭୋଗ ଲଗାଇବି ଦେଖିବ ତମେ ଭଗବାନ ସବୁ ଖେଚୁଡ଼ି ସଫା କରି ଖାଇଦେବେ ତା ପରଦିନ ନିଜ ହାତରେ କର୍ମା ବାଇ ଖେଚୁଡ଼ି ବନାଇଲେ ଆଉ ସେଥିରେ ଘିଅ ଗୁଡ଼ ପକାଇଲେ ଆଉ ଗରମାଗରମ ଖେଚୁଡ଼ି ନେଇ ପ୍ରଭୁଙ୍କ ଆଗରେ ରଖିଦେଲେ ଆଉ ପରଦା ପକାଇଦେଲେ କିଛି ସମୟ ପରେ ଦେଖନ୍ତି ତ ଖେଚୁଡ଼ିର ଜାଗା ପୁରା ଖାଲି ହୋଇଯାଇଥିଲା ଦେଖି ତାଙ୍କ ମାତା ପିତାଙ୍କ ଆଖିରେ ଲୁହ ଚାଲି ଆସିଲା ସେମାନେ ଭାବିଲେ ଆମେ କେତେ ଭାଗ୍ୟଶାଳୀ ଯେ ଆମ ପୁତ୍ରୀଙ୍କ ହାତରୁ ସ୍ୱୟଂ ଭଗବାନ ଆସି ଭୋଗ ଗ୍ରହଣ କରୁଛନ୍ତି ଏମିତି କିଛି ଦିନ ବିତିଗଲା କର୍ମାବାୟୀଙ୍କ ଛୁଆ ବେଳୁ ହିଁ ବିବାହ ହୋଇଯାଇଥିଲା କିନ୍ତୁ ତାଙ୍କ ପତିଙ୍କର ମୃତ୍ୟୁ ଜଲ୍ଦି ହୋଇଯାଇଥିଲା ଏହାପରେ କର୍ମାବାଈ ତାଙ୍କର ପୁରା ଜୀବନ ପ୍ରଭୁଙ୍କ ଭକ୍ତିରେ ହିଁ ସମର୍ପଣ କରିଦେଲେ ଜୀବନର ଅନ୍ତରେ ସେ ପୁରୀ ଚାଲି ଆସିଲେ ସେଠାରେ ମଧ୍ୟ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଇଁ ଖେଚୁଡ଼ି କରନ୍ତି ପ୍ରଭୁ ଜଗନ୍ନାଥ

ସେ କର୍ମାବାୟୀଙ୍କୁ କହିଲେ ତୁମେ ସକାଳୁ ଗାଧୋଇ ରୋଷେଇ ଘର ସଫା କରି ତା ପରେ ଯାଇ ଭଗବାନଙ୍କୁ ଭୋଗ ଲଗାଅ ଏମିତି କେବେ ଅଗାଧୁଆରେ ଭୋଗ ଲଗାଇବ ନାହିଁ କର୍ମାବାୟୁ ତ ସାଧା ସିଧା ଭଗବାନଙ୍କ ଭକ୍ତ ଅଟନ୍ତି ତେଣୁ ସେ ସାଧୁଙ୍କ କଥା ମାନି ତା ପରଦିନ ସବୁ ନିୟମ ପୂର୍ବକ କଲେ ଭଗବାନ ତାଙ୍କ ସମୟରେ ଆସି ମାତା ଗାଧୋଉଛନ୍ତି ସେ ଫେରିଗଲେ পু কিছু সময়পরে আসি দেখ তো মাতা তো রোষেঘর সফা করতে ভগবান মন দুখ করে পুঁ ফেই এই প্রকার বহুত ডে যাই মাতা প্রভুকে খেচুড়ি ভোগ লগাইলে খেচুড়ি খাউ খাউ সেপটে মন্দিরের পূজারী মধ্যে ভোগপি ঘণ্টে বজায় দে তেম প্রভু জলদি জলদি বিহ ধন্দিরে প্রবেশ কলে মন্দিরে পরে পূজারী দেখলে যে ତାଙ୍କର ମୁହଁ ଆଉ ହାତରେ ଖେଚୁଡ଼ି ଲାଗିଛି ସେ ଭଗବାନଙ୍କୁ ପଚାରିଲେ ହେ ପ୍ରଭୁ ଏ ଆପଣଙ୍କ ମୁହଁରେ ଖେଚୁଡ଼ି କେମିତି ଆସିଲା ପ୍ରଭୁ ଜଗନ୍ନାଥ ପୂଜାରୀଙ୍କୁ ସବୁ କଥା ଜଣାଇଲେ ଏଠାରେ ମୋର ଜଣେ ମାଆ ଅଛନ୍ତି ସେ ମୋତେ ପ୍ରତିଦିନ ଖେଚୁଡ଼ି ବନାଇକି ଦିଅନ୍ତି ଆଉ ସେ ଖେଚୁଡ଼ି ଏତେ ସ୍ଵାଦିଷ୍ଟ ଯେ ମୁଁ ନ ଖାଇ ରହିପାରେନି ତେଣୁ ମୁଁ ପ୍ରତିଦିନ ସକାଳୁ ଖେଚୁଡ଼ି ଖାଇବା ପାଇଁ ମାଆଙ୍କ ପାଖକୁ ଚାଲିଯାଏ କିନ୍ତୁ ଜଣା ନାହିଁ କେହି ଜଣେ ସାଧୁ ଆସି ମାଆଙ୍କୁ ଏପଟ ସେପଟ ନୀତି ନିୟମ ବତାଇଲେ ଆଉ ମୋର ଭୁଲି ଭାଲି ମା ତାଙ୍କ କଥା ମାନି ଆଜି ନିୟମ ମାନେ ସବୁ କଲେ ଆଉ ମୋତେ ଖେଚୁଡ଼ି ମିଳିବାରେ ବିଳମ୍ବ ହେଲା ତୁମେ ଯାଅ ଆଉ ସେ ସାଧୁଙ୍କୁ କୁହ ମୋର ଆଉ ମାଆଙ୍କ ଭିତରେ ନିୟମକୁ ନ ଆଣନ୍ତୁ ଜଗନ୍ନାଥଙ୍କ କଥା ଶୁଣି ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ ସେ ଯାଇ ସେ ସାଧୁବାଙ୍କୁ ସବୁ କଥା କହିଲେ କର୍ମାବାୟୀଙ୍କ ଭକ୍ତିକୁ ଦେଖି ସାଧୁବା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କର୍ମାବାୟୀଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିଲେ ଆଉ ତାଙ୍କୁ କହିଲେ ଯେ ହେ ମାତା ଆପଣ ତ ମହାପ୍ରଭୁଙ୍କର ପ୍ରିୟ ଅଟନ୍ତି ତେଣୁ ଆପଣ ଯେମିତି ପ୍ରତିଦିନ ଭୋଗ ଲଗାଉଥିଲେ ସେହିପରି ଭାବରେ ଭୋଗ ଲଗାନ୍ତୁ ଏମିତି ହିଁ କର୍ମାବାୟୀ ପ୍ରତିଦିନ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତି ଆଉ ପ୍ରଭୁ ତାଙ୍କର ଭୋଗ ଖାଇବା ପାଇଁ ଯାଆନ୍ତି ଏମିତି କିଛି ସମୟ ଚାଲିଗଲା ଦିନେ କର୍ମାବାୟୀ ତାଙ୍କର ଭୌତିକ ଶରୀର ତ୍ୟାଗ କଲେ ସେହିଦିନ ପ୍ରଭୁ ଜଗନ୍ନାଥ ବହୁତ କାନ୍ଦିଲେ ଆଉ ଭୋଗ ମଧ୍ୟ ସ୍ୱୀକାର କଲେ ନାହିଁ ଏହି କଥା ରାଜାଙ୍କ ପାଖରେ ପହଞ୍ଚିଲା ରାଜା ତୁରନ୍ତ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲେ ଆଉ ପ୍ରଭୁଙ୍କୁ ପଚାରିଲେ ହେ ପ୍ରଭୁ ଏତେ କଷ୍ଟ କ'ଣ ପାଇଁ ପ୍ରଭୁ କହିଲେ ମୋର ମା ମୋତେ ଛାଡ଼ି ଚାଲିଗଲେ ଏବେ ମୋ ପାଇଁ କିଏ ଖେଚୁଡ଼ି ବନାଇବ ମୁଁ ତାଙ୍କ ବିନା କ'ଣ କରିବି ଏହା ଶୁଣି ରାଜାଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା ସେହିଦିନଠାରୁ ରାଜା ଆଦେଶ ଦେଲେ ଯେ ପ୍ରତିଦିନ ପ୍ରଭୁଙ୍କ ପାଇଁ ସକାଳୁ ଖେଚୁଡ଼ି ଭୋଗ କରାହେବ ଏହା କୁହାଯିବ ଯେ ଏହା କର୍ମବାୟୀଙ୍କ ଖେଚୁଡ଼ି ସେବେଠାରୁ ପ୍ରତିଦିନ ପ୍ରଭୁଙ୍କ ପାଖରେ କର୍ମବାୟୀ ଖେଚୁଡ଼ି ଲଗାଯାଏ ତେବେ ସତରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରେମ କେତେ ନିଆରା ଯେଉଁଠି ଭଗବାନ ମଧ୍ୟ ଭକ୍ତଙ୍କୁ ଝୁରିକି କାନ୍ଦୁଛନ୍ତି ତେବେ ଦର୍ଶକ ବନ୍ଧୁ एहे कहाने टिकी परे लागिला कमेन्ट किपरि रे निश्चय कमेन्ट गरि आ जेउ माने एते पर्यंत मोर च्याने को सब्सक्राइब कहाँ सब्सक्राइब जमा आउेन्ट बक्स रे जय जगन्नाथ लेख्दाक जमाउँछ दर्शक बंधु जय जगन्नाथ